ଧର୍ମେନ୍ଦ୍ର ସାହୁ ଯିଏ ରହିଛନ୍ତି ନିମାପଡ଼ା ବ୍ଲକ ଏଗାର ନମ୍ବର ଜୋନ୍ର ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ ଏବଂ ସେ ଆତ୍ମହତ୍ୟା କରିବା ପରେ ଯେଉଁ ଅଡ଼ିଓଟି ଭାଇରାଲ କରାଗଲା ସେଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ଆସିଲା ଏବଂ ନିହାତି ଭାବରେ ତାକୁ ନେଇକି ଭାରତୀୟ ଜନତା ପାର୍ଟି ପୁରା ହଲାବଲ କରୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ବର୍ତ୍ତମାନ ପୁରୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମାଉସୀମା ମନ୍ଦିର ଛକରୁ ସିଧାସଳଖ ଗୁଣ୍ଡିଚା ମନ୍ଦିର ଛକକୁ ବିଶାଳ ପଦଯାତ୍ରା ବାହାରୁଛି। ପୁରା ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ପୁରାପୁରି ନାରାବାଜି ଏଠାରେ ଚାଲିଛି, ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଚାଲିଛି। ଯେହେତୁ ତଦନ୍ତ ପରିସରକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଗଣଶିକ୍ଷା ମନ୍ତ୍ରୀ, ସେଥିପାଇଁ ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ପୁରାପୁରି ନାରାବାଜି ଚାଲିଛି। ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ପୁରୀ ବିଧାୟକ ଜନ ଷଡ଼ଙ୍ଗୀ ଅଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ରାଜ୍ୟ ଉପସଭାନେତ୍ରୀ ଅଛନ୍ତି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ବିଶାଳ ପଦଯାତ୍ରା, ଉଦ୍ଦେଶ୍ୟ ରହିଛି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ବହିଷ୍କାର ହେବା ଦରକାର, ଗଣଶିକ୍ଷା ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବ। ଆମେ ସିଧାସଳଖ ଆଲୋଚନା କରିବା ପ୍ରଭାତ ପରିଡ଼ା ଜଣେଇଛି ନା, ଇଏ କେତେ ଦିନ ଚାଲିବ ଯେଉଁ ପର୍ଯ୍ୟନ୍ତ ଆକ୍ସନ ନ ନିଆଯାଇଛି? ଯେପର୍ଯ୍ୟନ୍ତ ସମୀର ଦାସ ହଟିନ୍ତି ମନ୍ତ୍ରୀରୁ, ବହିଷ୍କାର ହେଇନାହାନ୍ତି, ଗିରଫଦାରୀ ହେଇନି, ଯେପର୍ଯ୍ୟନ୍ତ ମୃତ ଧର୍ମେନ୍ଦ୍ରର ଅଡ଼ିଓକୁ ମୃତ୍ୟୁକାଳୀନ ଜବାନବନ୍ଦୀ ଭାବେ ଗ୍ରହଣ କରି ପୋଲିସ ଏମାନଙ୍କ ଉପରେ ଆକ୍ସନ ନେଇନି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରୁନି, ଏଇଟା ବଡ଼ ପ୍ରଶ୍ନ। ଦେଖନ୍ତୁ ପୋଲିସ ଏତେ ଶିଥିଳ ଦନ୍ତେ, ଏଭଳି ଏକ ସରକାରୀ ଦଳର ଜଣେ ଜିଲ୍ଲା ପରିଷଦ ତାର ମୃତ୍ୟୁକାଳୀନ ଜମାନବନ୍ଦୀକୁ ଗ୍ରହଣ କରିବାରେ ପୋଲିସର ଯେଉଁ କାପଣ୍ୟତା ଆମେ ଦେଖୁଛେ 15 ଦିନ 18 ଦିନ ହେଲାଣି ଏ ବିଷୟରେ, କିନ୍ତୁ ପୋଲିସ ଯେଭଳି ଘଣ୍ଟ ଘୋଡ଼େଇବା ଉଦ୍ୟମ କରୁଛି, ଆମେ ତାକୁ ପ୍ରତିବାଦ କରିଛୁ, ବିରୋଧ ବି କରିବୁ ଏବଂ ଆକୁ ଆହୁରି ସାରା ରାଜ୍ୟର ଆନ୍ଦୋଳନକୁ ଡାକରା। ଭାବୁଛନ୍ତି ସେ ମୋବାଇଲକୁ ଯଦି ସବିଶେଷ ଛାନଭିନ କରାଯାଏ ଆହୁରି ଅନେକ ସମ୍ପୃକ୍ତି ବାହାରିବ? ଦେଖନ୍ତୁ ସେଥିରେ ଜନ କାଳେଙ୍କାରୀର କଥା ଅଛି, ସେକ୍ସ ସ୍କାଣ୍ଡେଲର କଥା ଅଛି, ମାନେ କୋଲ୍ଡ ଡ୍ରିଙ୍କସରେ ନିଶା ପୁରେଇବାର କଥା ଅଛି ଏବଂ ଅନେକ ଏଭଳି ତଥ୍ୟ ଅଛି, ଯେଉଁ ତଥ୍ୟ ଗୋଟେ ଯଥେଷ୍ଟ ପ୍ରମାଣ ଯେ ସେକ୍ସ ସ୍କାଣ୍ଡେଲରେ, ଜନ କାଳେଙ୍କାରୀରେ, ବ୍ୟଭିଚାରରେ ଇଏ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ପୃଷ୍ଟି କରୁଛି, ତେଣୁ କ'ଣ କହିବା? ଦେଖନ୍ତୁ, ଗୋଟିଏ ସାଧାରଣ ଲୋକଙ୍କ ବିରୁଦ୍ଧରେ ଯଦି ଏଭଳି ଆଲିଗେସନ୍ ଥାଏ ତେବେ ତାର ପରିଣତି କ'ଣ ହୁଏ ଆପଣ ଜାଣିଛନ୍ତି, କିନ୍ତୁ ଦୀର୍ଘ 22 ବର୍ଷ ହେବ ଏ ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ କଥା କହି ଆସିଛନ୍ତି, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, କିନ୍ତୁ ଯେତେବେଳେ ନିଜ ଦଳର ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଆସୁଛି, ଗୋଟିଏଙ୍କ ବିରୁଦ୍ଧରେ ଲ ସେ ଜାଗାରେ ପହଞ୍ଚି ପାରୁନି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖାଯାଉଛି ଏବଂ ଯାହା ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ ତାଙ୍କର ମନ୍ତ୍ରୀମାନଙ୍କ ଉପରେ ନିୟନ୍ତ୍ରଣ ସେ ହରାଇ ସାରିଲେଣି, ତେଣୁ ଦୟାକରି ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରନ୍ତୁ, ନହେଲେ ଲୋକମାନେ ତାଙ୍କୁ ବିଶ୍ୱାସ କରିବେ। ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ସମୀର ଦାସଙ୍କୁ ହଟେଇବା ଇଏ ଗୋଟେ ପ୍ୟାଚ୍ ପକା ରାଜନୀତି? କେବଳ ପର୍ଯ୍ୟବେକ୍ଷକରୁ ବାହାର କରିଦେଲେ କିଛି ଅସୁବିଧା ନାହିଁ, ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ବାଧ୍ୟ କରନ୍ତୁ ସିଏ, ନହେଲେ ଲୋକମାନଙ୍କର ବିଶ୍ୱାସ ତାଙ୍କ ଉପରେ ତ କମିଗଲାଣି, ପୁରାପୁରି ଲୋପ ପାଇଯିବେ। ଆମେ ଯେତେବେଳେ ଆଜ୍ଞା ପଚାରୁଛୁ ସମୀର ଦାସଙ୍କ ବିଷୟରେ, ସେ ପ୍ରସଙ୍ଗରୁ ଆଡ଼େଇ ପଳାଉଛନ୍ତି, ବୁମ୍ ପଳାଉଛନ୍ତି, କିଛି କହୁନାହାନ୍ତି, ପୁରା ଚୁପଚାପ ରହୁଛନ୍ତି। ଦୋଷୀ କ'ଣ ମାନନ୍ତା ଯେ ମୁଁ ଦୋଷ କରିଛି ବୋଲିକା? ତାକୁ ଦୋଷୀକି ଧରିବା ଦାୟିତ୍ୱ ହେଉଛି ପୋଲିସର ଦାୟିତ୍ୱ, ପୋଲିସର ତ କେସ୍ ହେଇଛି, କେସ୍ ସଫିସିଏଣ୍ଟ, ଆଉ ଧର୍ମେନ୍ଦ୍ର ସାହୁ ତ ସବୁ କହିକି ମରିଛି, ଆମେ ତ କହୁନୁ ଯେ ସମୀର ଦାସ ତା ଦେହରେ ଇନଭଲ୍ଭ ବୋଲି, ତାଙ୍କରି ପାର୍ଟିର ଜିଲ୍ଲା ପରିଷଦର ସଭ୍ୟ, ନିର୍ବାଚିତ ସଭ୍ୟ, ତାଙ୍କରି ବିଜୁ ଜନତା ଦଳର ସଭ୍ୟ, ସେ କହିକି ମରିଛି, ଆଉ ଆମେ କହିବା କ'ଣ ଦରକାର? ଯେଉଁଠି ପ୍ରଶାନ୍ତ ଜଗଦେବ ଉପରେ ଆକ୍ସନ ନିଆଯାଇପାରିଲା ସାମାନ୍ୟ ଗାଡ଼ି ଚଢ଼େଇ ଦେବାକୁ ନେଇକରି, କିନ୍ତୁ ଏଠି ସିଧାସଳଖ ସମ୍ପୃକ୍ତି ଆସୁଛି ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁଟା ବଳିଷ୍ଠ ବୟାନ, କିନ୍ତୁ ତାଙ୍କର ପଦବୀରୁ ଇସ୍ତଫା ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଶୁଣନ୍ତୁ ଆଜ୍ଞା, ନବୀନ ବାବୁ ଆଜ୍ଞା ନିରବ ସାରିଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ତାଙ୍କର ନିଜର ମାନେ ଜୋର ନାହିଁ, ସିଏ କ'ଣ କରିବେ? ସମୀର ଦାସଙ୍କୁ ଘଣ୍ଟବେଳେ ଅଲଗା ଲୋକ ଅଛନ୍ତି, ପାଣ୍ଡିଆନ ମହାଜୀ ରାଜ୍ୟ ଚଲାଉଛନ୍ତି, ସେ ଜାଣିଛୁଣି ଏଭଳି ଅନ୍ତ କରୁଛନ୍ତି, ଏଭଳି କାମ କରୁଛନ୍ତି, ଯାହାଫଳରେ ସେ ଜଣାଇବାକୁ ଚାହୁଁଛନ୍ତି କି ବିରୋଧୀ ଶୂନ୍ୟ ହୋଇଯାଆନ୍ତୁ, ବିରୋଧୀ କଥା ଜାଣିକି ଶୁଣାଯାଉ ନାହିଁ, ମାନେ ଓଡ଼ିଶାର ଅରାଜକତା ତିଆରି ଚେଷ୍ଟା କରୁଛେ। ଗଣଶିକ୍ଷା ମନ୍ତ୍ରୀ ଯଦି ଏମିତି କରୁଛନ୍ତି ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ନିଶ୍ଚିତ ପ୍ରଭାବ ପଡ଼ିବ ଆଜ୍ଞା, କାରଣ ସିଏ ଶିକ୍ଷାମନ୍ତ୍ରୀ, ସିଏ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? କି ନାରୀ ନିର୍ଯାତନା ବଢ଼ିବ, ସେ ଶିକ୍ଷା ଦେଉଛନ୍ତି ନାରୀଙ୍କ ଧର୍ଷଣ ହେବ, ସେ ଶିକ୍ଷା ଦେଉଛନ୍ତି ହତ୍ୟାକାରୀ ବଢ଼ିବ, ତେଣୁ ତାଙ୍କର ସେ ଆଇନ ବାଟରେ ହେଉଛି, ସେ ଆଇନ ସେ ନାହାନ୍ତି, କାରଣ ଆଇନ ଯେ ବିକ୍ରି ହେଇଛି ଆଜ୍ଞା ସିବିଆଇ ତଦନ୍ତ କରି ତାଙ୍କୁ, କାହିଁକି ନା ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ, କାହିଁକି ନା ଓଡ଼ିଶା ପୋଲିସ ପୂର୍ବରୁ ଯେତେ କେସ୍ ହେଇଛି ସବୁଥିରେ ଏମିତି ଆଜ୍ଞା ମୁକୁଆ ବଧିରେ ସାଜିଛି ଆଉ ତାଙ୍କ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି।